ତେବେ ଓମିକ୍ରନକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଓମିକ୍ରନକୁ ନେଇ ଆଲୋଚନା ଚାଲିଛି, ଭୟ କରିବାର କୌଣସି କାରଣ ନାହିଁ। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, କିଏ କେଉଁଠି ଆସୁଛି ଆମକୁ ତଥ୍ୟ ଦିଅନ୍ତୁ। ଏନେଇ WHO କୌଣସି ସଠିକ ତଥ୍ୟ ଦେଇନାହିଁ। ଭୟ ନ କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓମିକ୍ରନ ବିଷୟରେ ଯାହା WHO କହୁଛି ଯେ ଭୟ କରିବାର କୌଣସି କାରଣ ନାହିଁ, ଏବଂ ଏହାର ଗବେଷଣା ମଧ୍ୟ ଚାଲିଛି ଯେ କେତେ ଆମର ଯେଉଁ ଦିଆଯାଉଛି ଟୀକାକରଣ ତାକୁ କେତେ ଏଫେକ୍ଟ କରିବ, କିନ୍ତୁ ଡେଥ୍ ନାହିଁ, ଫେଟାଲିଟି ନାହିଁ, କିନ୍ତୁ ଏହା କେତେ ଦୂର ଯାଉଛି ତାର ଗବେଷଣା ଚାଲିଛି। 5-7 ଦିନ ଭିତରେ WHO ତାର ଗବେଷଣା ରିଜଲ୍ଟ ଯାହା ହେବ ତାକୁ ଜଣାଇବ ଓଡ଼ିଶା ସରକାରକୁ। କେବଳ ଆମେ ଗୋଟିଏ କଥା କେନ୍ଦ୍ର ସରକାରକୁ ମାଗିଛୁ, ଯେଉଁ ଫରେନର୍ମାନେ ଯେଉଁ ଆସୁଛନ୍ତି ତାଙ୍କର ପୋର୍ଟାଲ ଆମକୁ ଦେଇଦେଲେ, ପରମିସନ ଦେଇଦେଲେ, ଆମେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବୁ, ଏବଂ ତାଙ୍କୁ ଯାହା ଆବଶ୍ୟକ ବ୍ୟବସ୍ଥା ତାର ମଧ୍ୟ କରାଯିବ।